ନୟାଗଡ଼ରେ ଅକ୍ଷମୁଠି ଅନୁକୂଳ କରିଲେ କୃଷିମନ୍ତ୍ରୀ ଅରୁଣ ସାହୁ ଜମିରେ ବିହନ ଧାନ ବୁଣି ଚାଷୀଙ୍କୁ ଅକ୍ଷିତୃତୀୟ ଶୁଭେଚ୍ଛା ଜଣାଇବା ସହିତ କୃଷିମନ୍ତ୍ରୀ ଅରୁଣ ସାହୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନୟାଗଡ଼ ବ୍ଲକ ଖେଡ଼ପଡ଼ା ଗାଁରେ ସେ ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି କୋଭିଡ କଟକଣାରେ ଚାଷୀଙ୍କର ଉତ୍ସବର ପର୍ବକୁ ପାଳନ କରାଯାଇଛି ଆଗକୁ କରୋନା ନିୟମ ମାନି କ୍ଷେତରେ କାମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି ସେଇମାନଙ୍କ ସମ୍ମାନାର୍ଥେ ଏ ପର୍ବପର୍ବାଣି ସବୁ ପାଳନ କରାଯାଏ ଏବଂ ବିଶେଷ କରି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷବ୍ୟାପୀ ଆମର ବିଭିନ୍ନ ମାସରେ ଯେତେ ପର୍ବପର୍ବାଣି କୃଷି ଭିତ୍ତିକ ପର୍ବ ହୋଇଥାଏ